ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ବି ଭଲରେ ଅଛି, ଆପଣମାନେ ବି ଭଲରେ ରୁହନ୍ତୁ। ଚାଲନ୍ତୁ ଆମେ ବନେଇବା ପରଠା। ଆଉ ଫାଷ୍ଟ ଆମେ ରଖିବେ 4 କିଲୋ ମଇଦା, ତାପରେ ଆମେ ପକାଇବା କ୍ଷୀର, ଆଉ ଏବେ ପକାଇବା ଆମ ଅଣ୍ଡା। ଆଉ ଆପଣମାନେ ଗୋଟେ ପକାଇଲେ ବି ଚଳିବ, ଆଉ ମୁଁ 2ଟା ପକାଉଛି। ଆଉ ତାପରେ ଆମେ ପକାଇବା ଲୁଣ ପକାଇବା ସରିଲା ପରେ ଆମେ ପକାଇବା ଚିନି। ଆଉ ଆପଣମାନେ ବି ତାପରେ ଆମେ ମିକ୍ସ କରିବା। ଆଉ ମିକ୍ସ କରିବା ସାରିଲା ପରେ ଆମେ ଭଲରେ ମିକ୍ସ କରିକି ଫେଣ୍ଟିକି ରଖିବା। ଘଷି ଘଷି ମିକ୍ସ କରିବା ଯେମିତିକି ଭଲରେ ମିଶିବ। ଆଉ ବର୍ତ୍ତମାନ ଆମର ମିକ୍ସ ସରିଯାଇଛି। ଆଉ ଏବେ 2-3 ମିନିଟ୍ ପାଇଁ ଆମେ ଏମିତି ଟିକେ ଟିକେ ମିକ୍ସ କରିବା, ତାପରେ ଆମେ ଗୋଳ କରିକି ରଖିବା। ଠିକ୍ ଅଛି। ଏବେ ଆମର ମିକ୍ସ ସରିଯାଇଛି। ଏବେ ଆମେ ଆଉ ଉପରେ ଟିକେ ଅଏଲ୍ ଦେଇକି ରଖିବା, ଆଉ ଟିକେ ଲୁଜ୍ ପାଇଁ, ଆଉ 2-3 ମିନିଟ୍ ପାଇଁ ଛାଡ଼ିକି ତାପରେ ଆମେ ଗୋଲ ଗୋଲ କରିକି ରଖିବା, ବଲ୍ କରିକି। ଆଉ ଟିକେ ଟିକେ ହାତରେ ଅଏଲ୍ ଟିକେ ଦେଇକି ଦେବା। ଆଉ ଆପଣମାନେ ଦେଖୁଛନ୍ତି କେତେ ଭଲ ବନା ହେଲାଣି। ଆଉ ଆପଣମାନେ ଯେବେ ବି ଆଉ ମଇଦାକୁ ଟିକେ ଲୁଜ୍ ହେଲା ପରେ ଆମେ ପରଟା ମାରିଲେ ଭଲ ସଫ୍ଟ ରହିବ। ସେଥିପାଇଁ ମୁଁ ସବୁ ଲୁଜ୍ କରିବା ପାଇଁ ଦେଇଛି। ଏବେ ପରଟା ମାରୁଛି, ଦେଖନ୍ତୁ ଆଉ କେତେ ଲୁଜ୍ ହେଇଛି। ବଢ଼ିଆରେ ପରଟା ସଫ୍ଟ ହେଇକି ଅଛି। ଆଉ ଆପଣମାନେ ବି ଟ୍ରାଏ କରନ୍ତୁ, ଆଉ ଆପଣମାନଙ୍କର ବି ଭଲ ହେବ। ଏବେ ଗୋଳ ଗୋଳ କରିକି ଆମେ ବର୍ତ୍ତମାନ ଆମର ପରଟା ରେଡ଼ି ହେଇଯାଇଛି। ଆପଣମାନେ ଦେଖୁଛନ୍ତି କି କେତେ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ, ନିଶ୍ଚୟ ସୁନ୍ଦର ହେବ। ଆଉ ଏବେ ଆମେ ପରଟା ପକାଇବା। ଆଉ ଗ୍ୟାସ୍ ଅନ୍ କରିକି ରଖିଥିଲୁ ଆମେ। ଆଉ ଆପଣମାନେ ଗ୍ୟାସ୍ ଅନ୍ କରିକି ସମାନ ମିଡ଼ିୟମ୍ରେ ରଖିକି ପରଟା ତା ଉପରେ ପକାଇବା, ଆଉ ଯେମିତି ଭଲରେ ସିଝିବା ପାଇଁ। ଆଉ 2-3 ମିନିଟ୍ ପାଇଁ ଛାଡ଼ିବା ପରଟାକୁ। ଆଉ ଭଲରେ ସିଝିଲେ ଆମର ଆଉ ଏବେ ଦେଖିପାରୁଛନ୍ତି ପରଟା କେତେ ବ୍ରାଉନ୍ କଲର୍ ହେଇଗଲାଣି। ତାପରେ ତାକୁ ଉଲ୍ଟେଇବା, ଆଉ ତାକୁ ଟିକେ ଟିକେ ତେଲ ଦେଇକି ଆମେ ଉଲ୍ଟେଇକି ରଖିବା, ଆଉ ଭଲରେ ସିଝିବା ପାଇଁ। ଆଉ ଆପଣ ଦେଖିପାରୁଛନ୍ତି ଏବେ ଆମର ପରଟା ରେଡ଼ି ହେଇଗଲାଣି। ଆଉ କେତେ ସୁନ୍ଦର ଭାବରେ ବନେଇକି ରେଡ଼ି ହେଇଗଲା। ଆଉ ଏବେ ଟିକେ ଅଏଲ୍ ଦେଇକି ଆମେ ମାରିବା। ଆଉ ଦେଖିପାରୁଛନ୍ତି କେତେ ସଫ୍ଟ ଅଛି। ଆଉ ଆପଣମାନେ ବି ଟ୍ରାଏ କରନ୍ତୁ। ବହୁତ ଭଲ ଲାଗିଲେ ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ରୋମିଓ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ରହିଲି, ନମସ୍କାର ସମସ୍ତଙ୍କୁ।